ଦିନେ ପ୍ରଶାନ୍ତର ଅଫିସରୁ ଘରକୁ ଫେରିବା ଟିକେ ଡେରି ହେଇଗଲା। ଶୀତ ଋତୁ ହେତୁ ରାତି ମଧ୍ୟ ଶୀଘ୍ର ହୋଇଯାଇଥିଲା। ବହୁତ ଜୋରରେ ଥଣ୍ଡା ହେଉଥିଲା। ରାସ୍ତାରେ ଯିବାବେଳେ ହଠାତ୍ ଏକ ଶବ୍ଦ ଶୁଭିଲା, "ରହିଯା!" ପ୍ରଶାନ୍ତ ସେଇଠାରେ ଅଟକି ଗଲା ଏବଂ ପଛକୁ ଚାହିଁଲା, କିନ୍ତୁ ପଛରେ କେହି ନଥିଲେ। ପୁନର୍ବାର ସମାନ ସ୍ୱର ଶୁଣାଗଲା, "ଆଗକୁ ଦେଖ।" ପ୍ରଶାନ୍ତ ଆଗକୁ ଦେଖିବା ମାତ୍ରେ ରାସ୍ତା କଡ଼ରେ ଚିକମିକ କରୁଥିବା ଗୋଟେ ଜିନିଷ ଦେଖିଲା। ସେ ସେଇ ଜିନିଷ ପାଖକୁ ଧୀରେ ଧୀରେ ଗଲା ଏବଂ ଦେଖିଲା, ଏହା ଏକ ସାଧାରଣ ଜିନିଷ ନୁହଁ, ବରଂ ଏକ ଉଜ୍ଜ୍ୱଳ ହୀରା। ସେ ସେଇ ହୀରାକୁ ହାତରେ ଧରି ବହୁତ ଖୁସି ହେଇଗଲା, କିନ୍ତୁ ସେ ଜାଣିନଥିଲା ଯେ ତା ସାଙ୍ଗରେ ଆଗକୁ କ'ଣ ହେବ। ହଠାତ୍ ସେଇ ହୀରାକୁ ଏକ ସ୍ୱର ଆସିଲା, "ଯଦି ତୁମେ ଅଧିକ ହୀରା ଚାହୁଁଛ, ତେବେ ଏହି ଜମି ଖୋଳ। ଏହି ଜମି ତଳେ ଅନେକ ହୀରା ଅଛି।" ପ୍ରଶାନ୍ତ ଆହୁରି ଖୁସି ହେଇଗଲା। ସେ ସେଇ ହୀରାକୁ ପକେଟରେ ରଖି ସେଇ ଜମି ଖୋଳିବା ଆରମ୍ଭ କଲା। ପ୍ରାୟ 2 ଫୁଟ ଖୋଳିବା ପରେ ହଠାତ୍ ସେ ଡରିଗଲା ଏବଂ କାନ୍ଦିକି ତଳେ ପଡ଼ିଗଲା, କାରଣ ସେଇ ଗାତରେ ହୀରା ଓ ମୋତି ନୁହଁ, ବରଂ ମଣିଷର କଟା ମୁଣ୍ଡ ଥିଲା। ହଠାତ୍ ସେ ମୁଣ୍ଡ ଆକାଶରେ ଉଡ଼ିବାକୁ ଲାଗିଲା ଏବଂ କହିଲା, "ଭୟ କର ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ତୁମକୁ ବହୁତ ହୀରା ଦେବି। କେବଳ ଧ୍ୟାନର ସହ ଶୁଣ ଏବଂ ମୁଁ ଯୁଆଡ଼େ ଯାଉଛି, ମୋ ପଛରେ ସେ ମୁଣ୍ଡ ଆକାଶରେ ଉଡ଼ି ଜଙ୍ଗଲ ଆଡ଼କୁ ଗଲା। ପ୍ରାୟ 1 କିଲୋମିଟର ଚାଲିବା ପରେ ସେ ମୁଣ୍ଡ ରହିଗଲା। ପ୍ରଶାନ୍ତ ବି ଅଟକିଗଲା। ତାପରେ ସେଇ ମୁଣ୍ଡ ପ୍ରଶାନ୍ତକୁ କହିଲା ଯେ ଏହି ଜାଗା ଭିତରେ ଅନେକ ହୀରା, ମୋତି ଏବଂ ରତ୍ନ ଲୁଚି ରହିଛି। ଏହି ଜମିରେ ଖୋଳିବା ଆରମ୍ଭ କର। ପ୍ରଶାନ୍ତ ଡରିକି ସେଇ ଜମି ଖୋଳିବା ଆରମ୍ଭ କଲା। ଖୋଳିବା ବେଳେ ସେଇ ଭୂମି ତଳେ ହୀରା ଓ ମୋତି ମିଳିନଥିଲା, କିନ୍ତୁ ସେଇ ମୁଣ୍ଡର କଟିଯାଇଥିବା ଶରୀର ମିଳିଥିଲା। ମୁଣ୍ଡ କହିଲା, "ବର୍ତ୍ତମାନ ତୁମର ଗୋଟେ ଶେଷ କାର୍ଯ୍ୟ ଅଛି। ଏହାପରେ ମୁଁ ତୁମକୁ ଧନୀ କରିଦେବି। ତୁମକୁ ମୋ ପାଇଁ ବହୁତ ରକ୍ତ ଆଣିବାକୁ ପଡ଼ିବ।" ପ୍ରଶାନ୍ତ କହିଲା, "ମୁଁ କେଉଁଠାରୁ ରକ୍ତ ପାଇବି?" ମୁଣ୍ଡ କହିଲା, "ମୋ ସହିତ ଆସ।" ପୁଣି ସେ ପ୍ରଶାନ୍ତକୁ ସାଙ୍ଗରେ ନେଇ କିଛି ଦୂର ଗଲା। ସେଠାରେ ସେ ଜଣେ ଲୋକ ଯାଉଥିବାର ଦେଖେଇ କହିଲା, "ସେଇ ଲୋକକୁ ମାରିଦେ ଏବଂ ତା ରକ୍ତ ଆଣ।" ପ୍ରଶାନ୍ତ ଡରରେ କହିଲା, "ନା, ମୁଁ ଏହା କରିପାରିବି ନାହିଁ। ମୋତେ ଛାଡ଼ିଦିଅ। ମୋର ହୀରା ରତ୍ନ ଦରକାର ନାହିଁ।" ତାପରେ କଟାମୁଣ୍ଡ କହିଲା, "ଯଦି ତୁମେ ଏହା କରିବ ନାହିଁ, ମୁଁ ତୁମକୁ ବହୁତ ଅସୁବିଧାରେ ପକାଇବି। ତାପରେ ତୁମର ସମଗ୍ର ଜୀବନ ନର୍କରେ ପରିଣତ ହେବ।" ପ୍ରଶାନ୍ତ ହାତ ଯୋଡ଼ି ତାଙ୍କୁ କହିଲା, "ମୋତେ କ୍ଷମା କର। ଯଦି ମୁଁ ତାଙ୍କୁ ମାରିଦେବି, ତେବେ ପୋଲିସ ମୋତେ ଗିରଫ କରିବ ଏବଂ ମୋତେ ଜେଲ୍ ଯିବାକୁ ପଡ଼ିବ।" ସେଇ ମୁଣ୍ଡ ବହୁତ ରାଗିକି କହିଲା, "ଯଦି ତୁମେ ମୋର ଏହି କାମ କରିବ ନାହିଁ, ମୁଁ ତୁମର ପୁରା ପରିବାରକୁ ହତ୍ୟା କରିବି।" ବାଧ୍ୟତାମୂଳକ ଭାବେ ପ୍ରଶାନ୍ତ ସେଇ ବ୍ୟକ୍ତିକୁ ହତ୍ୟା କରି ତାଙ୍କ ରକ୍ତ ନେଇ ସେ ମୁଣ୍ଡ ନଥିବା ଶରୀର ପାଖକୁ ଗଲା। ରକ୍ତ ଦେଖି ମୁଣ୍ଡ ଅତ୍ୟଧିକ ଆନନ୍ଦିତ ହୋଇ କହିଲା, "ଏହି ରକ୍ତ ମୋ ଦେହରେ ଢାଳିଦିଅ।" ସେଇ ମୁଣ୍ଡର ଆଦେଶରେ ପ୍ରଶାନ୍ତ ତାଙ୍କ ଶରୀରରେ ରକ୍ତ ଢାଳିଦେଲା। ତାପରେ କିଛି ସମୟ ପରେ ସେଇ କଟିଯାଇଥିବା ମୁଣ୍ଡ ସେଇ ଶରୀର ସହିତ ଯୋଡ଼ି ହୋଇଗଲା। ଏସବୁ ଦେଖିବା ପରେ ପ୍ରଶାନ୍ତର ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ସେହି ଭୂତକୁ ଦେଖି ବହୁତ ଡରିଗଲା। ସେଇ ଭୂତ ଜୀବନ୍ତ ହେବା ମାତ୍ରେ ସେ ଜୋରରେ ହସିବାକୁ ଲାଗିଲା ଏବଂ ଭୟଙ୍କର ସ୍ୱରରେ କହିଲା, "ତୁମେ ଏକ ବଡ଼ ଭୁଲ କରିଛ ଯେ ତୁମେ ମୋତେ ପୁନର୍ବାର ଜୀବନ୍ତ କରିଛ। ବର୍ତ୍ତମାନ ମୁଁ କେବଳ ତୁମକୁ ନୁହେଁ, ଏହି ସମଗ୍ର ସହରକୁ ହତ୍ୟା କରିବି।" ଭୟଭୀତ ହୋଇ ପ୍ରଶାନ୍ତ ନିଜ ଜୀବନ ରକ୍ଷା କରିବାକୁ ସେଠାରୁ ଦୌଡ଼ିବା ଆରମ୍ଭ କଲା, କିନ୍ତୁ ସେଇ ଭୂତ ଡେଇଁ ପଡ଼ି ପ୍ରଶାନ୍ତକୁ ତଳେ ପକାଇଦେଲା ଏବଂ କହିଲା, "ମୁଁ ବହୁତ ଭୋକିଲା। ବର୍ତ୍ତମାନ ମୁଁ ତୁମର ମାଂସ ଖାଇବି।" ଭୂତ ମାଂସ ଖାଇବାକୁ ଯିବା ମାତ୍ରେ ତା ମୁଣ୍ଡ ପୁଣି ଶରୀରରୁ ଅଲଗା ହୋଇଗଲା। ପ୍ରଶାନ୍ତ କିଛି ବୁଝିପାରିଲା ନାହିଁ ଯେ ଏହି ଚମତ୍କାର କିପରି ହେଲା। ଯେତେବେଳେ ପ୍ରଶାନ୍ତ ପଛକୁ ଚାହିଁଲା, ଏକ ଅଘୋରୀ ବାବା ସେଠାରେ ଠିଆ ହୋଇଥିଲେ। ସେଇ ଅଘୋରୀ ବାବା କହିଲେ, "ମୁଁ ଦେଖିଥିଲି ଯେତେବେଳେ ତୁମେ ସେ ଲୋକକୁ ହତ୍ୟା କରି ତା'ର ରକ୍ତ ନେଇ ଯାଉଥିଲ। ମୁଁ ଜାଣିଗଲି ଯେ କିଛି ଖରାପ ଘଟିବାକୁ ଯାଉଛି। ସେଥିପାଇଁ ମୁଁ ତୁମକୁ ଏ ପର୍ଯ୍ୟନ୍ତ ଅନୁସରଣ କଲି ଏବଂ ମୁଁ ମୋର ମନ୍ତ୍ରର ଶକ୍ତିରେ ସେହି ଭୂତକୁ ପୁଣି ହତ୍ୟା କଲି। ବର୍ତ୍ତମାନ ତୁମେ ନିଶ୍ଚିନ୍ତ ହୋଇ ତୁମ ଘରକୁ ଯାଅ। ତୁମର ଆଉ କୌଣସି ଅସୁବିଧା ହେବ ନାହିଁ।" ଆଜି ମଧ୍ୟ ଯେତେବେଳେ ପ୍ରଶାନ୍ତର ସେଇ ଘଟଣା ମନେ ପଡ଼ିଯାଏ, ସେତେବେଳେ ସେ ଡରିକି ଠାକୁର ଘରକୁ ପଳେଇଯାଏ।